ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀମନ୍ତ ଆପଣମାନଙ୍କ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମର ଭିଡ଼ିଓରେ ଆମ ଓଡ଼ିଶାର କିଛି ସମସ୍ୟା ବିଷୟରେ କଥା ହେବା। ଆମେ ଯେଉଁଟାକୁ ସମସ୍ୟା ବୋଲି ଭାବୁଛୁ, କିନ୍ତୁ ଆମ ସରକାର ସେଇ ସମସ୍ୟାର ସମାଧାନ ବୋଲି ସେଇ ଜିନିଷଟା ଭାବୁଛନ୍ତି। ତ ଆମର ସମସ୍ୟା ଯେଉଁଟା ସେଇଟା ତ ଆମ ସରକାରକୁ ଜଣାଇବା ନା, ତ ଆମକୁ ଜଣାଇବା ନିହାତି ଦରକାର। ତ ଆମେ ଜଣାଇଲା ପରେ ସରକାର କିନ୍ତୁ ତାକୁ ସେହି ସମସ୍ୟାର ସମାଧାନକୁ ସେ ଅଲଗା ବାଟରେ ନେଉଛନ୍ତି। ତ ଆମର ଯେଉଁଟା ସମାଧାନ ଚାହୁଁଛୁ ସେଇଟା ସେ ସମସ୍ୟା ନେଇ ଆଣି ଆସୁଛନ୍ତି। ତ ତାଙ୍କ କଥା ମାନେ ସିଏ କ'ଣ ଭାବୁଛନ୍ତି କି ନ ଭାବୁଛନ୍ତି, କ'ଣ ଓଡ଼ିଶାକୁ କ'ଣ କରିବାକୁ ଚାହୁଁଛନ୍ତି ସେ କଥା ଆମେ ତ ଜାଣିନୁ। ତ ଏତେ ବର୍ଷ କାଳ ଶାସନ କରିକି ବି ଆମ ଓଡ଼ିଶାର କିଛି ବି ଉନ୍ନତି ହେଇନି। ଓଡ଼ିଶା ଯେମିତିକି ସେମିତି ଅଛି, ଉନ୍ନତି ହେଇଛି ଗୋଟିଏ ଜିନିଷରେ, ମଦରେ। ଓଡ଼ିଶାର ମାନେ ପ୍ରତ୍ୟେକ ନାଗରିକ ନେଇ ମଦ ପିଇଲେ। ତ ଅନ୍ୟ ଅଲଗା ରାଜ୍ୟରେ ଦେଖନ୍ତୁ ମଦ ପିଇବା ଉପରେ ବ୍ୟାନ୍ ଲାଗିଛି, ଯେ ମଦ ପିଇବା ତାଙ୍କୁ ଜେଲ୍ ହବ ଏମିତି ସେମିତି, କିନ୍ତୁ ଆମ ଓଡ଼ିଶାରେ କଲମ୍ପାଲା ମଦ ପିଅ, ମଦ ପିଇବାରେ ପୁରସ୍କାର ଅଛି, ମଦ ବିକ୍ରି ଯିଏ ଅଧିକ ତାଙ୍କୁ ବି ପୁରସ୍କାର ଅଛି, କ'ଣ ଏସବୁ। କିଛି ଦିନ ଆଗରୁ ମୁଁ ଗୋଟେ ନ୍ୟୁଜ୍ରେ ଦେଖିଲି ଯେ ସବୁ ରାସନ ଦୋକାନକୁ ମଦ ବିକ୍ରି କରିବାର ଅନୁମତି ମିଳୁଛି। କାହିଁ ରାସନ ଦୋକାନ କାହିଁ, ପ୍ରତ୍ୟେକ ଦୋକାନର କ'ଣ ଦିଅନ୍ତି ନା, ପ୍ରତ୍ୟେକ ଦୋକାନରେ ମଦ ରହିବା ଆବଶ୍ୟକ। ଯେଉଁ ଦୋକାନରେ ମଦ ରଖିବନି ତାଙ୍କୁ ଜେଲ୍ ହବ, ଏତେ ବର୍ଷ ଜେଲ୍ ହବ, ଏତେ ଟଙ୍କା ଫାଇନ୍ ହବ, ସେଇ ଜିନିଷ କରୁଛନ୍ତି ନା। ସବୁ ଦୋକାନରେ ମଦ ରଖିବେ, ଆରାମସେ ମଦ ବିକ୍ରି କରିବେ, ଆଉ ଲାଇସେନ୍ସ ବି ଦରକାର ହେବନି ମଦ ବିକ୍ରି ପାଇଁ, ଲାଇସେନ୍ସ ସେଇଟା ବି ଦରକାର ହେବନି। ତ ଆଉ ପୁଣି ଛୋଟରୁ ବଡ଼ ସମସ୍ତେ ମଦ ପିଇବେ, ସମସ୍ତଙ୍କ ଆଗରେ ମଦ ପିଇବେ, ରାସ୍ତାଘାଟରେ ଯେତେ ଯେଉଁଠି ପାରିବେ ସେଇଠି ମଦ ପିଇବେ, ଆଉ ରାସ୍ତାଘାଟରେ ମଦ ପିଇ ମଦ ପିଇଲା ପରେ ମଦମାନେ କ'ଣ କରନ୍ତି ଆପଣମାନେ ଜାଣନ୍ତି ଭଲ କି, ଆଉ ମୁଁ କ'ଣ ଅଧିକ ଜଣାଇବି ଆପଣମାନଙ୍କୁ। ଆଉ ଗୋଟେ ନ୍ୟୁଜ୍ ଦେଖିଲି, କଟକ ବଡ଼ ମେଡ଼ିକାଲରେ ଟିକେଟ୍ କାଉଣ୍ଟରରେ ବସି ମଦ ପିଉଛନ୍ତି। ଆରେ ଭାଇ, ସରକାରୀ ଜିନିଷ ପିଇବେ, ସରକାରଠୁ ମଦ ଆଣୁଛନ୍ତି, ପଇସା ଦେଇକି ମଦ ଆଣୁଛନ୍ତି, ଆଉ ପିଇବେନି ତ ସରକାରୀ ଜାଗାରେ, ପିଇବେନି ତ କ'ଣ କରିବେ। ହସ୍ପିଟାଲ ମାନେ ହସ୍ପିଟାଲ ମନ୍ଦିର ଭଳିଆ ଲୋକ ମାନନ୍ତି, ତ ସେଥିରେ ଟିକେଟ୍ କାଉଣ୍ଟର ବସିକି ଭାଇ ଜଣଙ୍କୁ ମଦ ପିଉଛନ୍ତି। ତ ଆପଣମାନେ ଦେଖେଇ ଦେଉଛି, ବିଶେଷ ଭଲ ହେବ, ଆପଣମାନେ ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନେ ଯାହା କୁହ ନା ଭାଇ, ଦାନ୍ତ ଭଲ ଦେଖିଛ, ମନ ହେଉଛି ଦାନ୍ତରେ ଶାବଳ ବୁଡ଼େଇବି। ତ ଆପଣମାନଙ୍କୁ ମୁଁ କ'ଣ କହିବି, ତ ଆପଣମାନେ ଜାଣିଥିବେ ମଦ ପାଇଁ ଆମର କ'ଣ ସବୁ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି। ମାନେ ରାତିରେ ମାଆ ଭଉଣୀମାନଙ୍କୁ ରାସ୍ତାକୁ ବାହାରିବା ପାଇଁ ଡର ଲାଗୁଛି, କ'ଣ ପାଇଁ, ସେ ମଦୁଆମାନଙ୍କ ପାଇଁ ନା, ତୁମ ପରି ଆମ ପରି କିଛି ମଦୁଆମାନଙ୍କ ପାଇଁ। ତ ଆପଣମାନେ ଚାହିଁଲେ ହିଁ ମଦୁଆ ଆମ ଓଡ଼ିଶାରୁ ହଟିପାରିବ। ଆପଣମାନେ ଚାହୁଁଛନ୍ତି ଏମିତି ପିଅନ୍ତୁ, ଆଉ ଏମିତି ଆପଣମାନଙ୍କ ମାଆ ଭଉଣୀ ରାସ୍ତାରେ ନ ବାହାରନ୍ତୁ, ତାହେଲେ ଆପଣମାନେ ପିଅନ୍ତୁ। ମୋତେ ଲାଗୁଛି ସରକାର କେବେ କିଛି ମଦକୁ ହଟେଇବେ ନାହିଁ, କହିଲେ କ'ଣ ନା, ମୋତେ ଲାଗୁଛି ମଦ ତାଙ୍କ ସ୍ତ୍ରୀ, ଆମ ସରକାରଙ୍କ ମଦ ହେଲା ତାଙ୍କ ସ୍ତ୍ରୀ, ତ ସେଥିପାଇଁ ସେ ମଦକୁ ଉଠାଉନାହାନ୍ତି କି ମଦ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଯିଏ ଯେତେ ମଦ ପିଉଛି ପିଇଯାଉ, ଆଉ ମଦ ପିଇବ ଯିଏ ଅଧିକ ତାଙ୍କୁ ପୁରସ୍କାର ଦେବା, ଯିଏ ଅଧିକ ବିକିବ ତାକୁ ପୁରସ୍କାର ଦେବା, କ'ଣ ଏସବୁ କିଛି ବୁଝିପାରୁନି। ତ ଆପଣମାନେ ଯଦି ଠିକ୍ ଭାବୁଛନ୍ତି ତ କମେଣ୍ଟରେ ଜଣାନ୍ତୁ, ଆଉ କ'ଣ କ'ଣ ଆପଣ ପଦକ୍ଷେପ ନେବେ ଆକୁ, ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆମେ ବି କିଛି ପଦକ୍ଷେପ ନେଇପାରିବୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଆଉ ସେୟାର ବି କରିବେ, ସମସ୍ତଙ୍କୁ ସେୟାର କରନ୍ତୁ ଆପଣମାନଙ୍କୁ, ମାନେ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଭିଡ଼ିଓ ଦେଖିବା ଦରକାର ନା, ଜାଣିବେ କ'ଣ ହେଉଛି କ'ଣ ନ ହେଉଛି। ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, ଆଉ ମଦ ପାଇଁ କିଛି ତ କରନ୍ତୁ, ମଦ ହଟେଇବା ପାଇଁ ଓଡ଼ିଶାରୁ ମଦ ହଟେଇବା ପାଇଁ କିଛି ତ କରନ୍ତୁ। ଡେଲି ତ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ନା, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆ ମାନେ ଆକ୍ଟିଭ୍ ହୁଅନ୍ତୁ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମ୍ରେ, ଆଉ ୟୁଟ୍ୟୁବ୍ରେ, ଆପଣମାନେ ତ ପ୍ରତିଦିନ ଦେଖୁଥିବେ ନା ଏମିତି ସେମିତି ମଦ ପାଇଁ ମଦ ବି ଏମିତି କଲେ, ମଦ ପାଇଁ ମଦ ସେମିତି କଲେ। ତ ଦୟାକରି ପ୍ଲିଜ୍ ଆପଣଙ୍କ ହାତ ଯୋଡ଼ିକି ମଦ ଓଡ଼ିଶାରୁ ବ୍ୟାନ୍ ପାଇଁ କିଛି କରନ୍ତୁ। ତ ଚାଲନ୍ତୁ ଦେଖାବା ନୂଆ ଭିଡ଼ିଓ ନୂଆ ଟପିକ୍ରେ, ଜୟ ଜଗନ୍ନାଥ। କିଛି ଖରାପ ଥିବ ଆପଣମାନେ ମୋତେ କମେଣ୍ଟ ଜଣାଇବେ, ମୁଣ୍ଡବତୀ ମୁଁ ଶୋଇଦେବି।